जय बजरंगबली, गुड मॉर्निंग। आज वीडियो समस्त स्वागत चलु बजरंगी को आने खुशी मोर ता स्कूल रो आज लास्ट डे या पर तार खरा छुट्टी बस बस खरा छुट्टी जाए टीचर मैं देखा देखी कौन तक जो पढ़ापढ़ी देवे धरी पलैस मुझे तो भारी खुश मो पुर छुट्टी तम टेनसन संभाल कमी घर प्रथम जाए आनता कथबार्ता आगे तु बड़पाटे रैम्स कहनु कि तु बड़पाटे रैम्स कहनु एनी टे बड़पाटे गोटे रैम्स कही जो कौन सुगर फ्री ना कौन कहबुनि कल आम कड़े जा भुवनेश्वर कौन जा मामा जल्दी कम सारी जा स्कूल फीस मैंने मंथली फीस दिह से कम सर पुणे बाहर ना छुट्टी बाबा आज छुट्टी कत छुट्टी बबुलदा बबुल काका टीचर को क्वालिटी कौन टाइम क्वालिटी कौन सी आज भारी खुश कल जी ट्रेन रे बोली टीचर कौन कह जानु एत गपुची एत गपुची घर कथा सब कह दे ना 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 बापा गाधे के से पाप चोपड़ा हाथ पात रखने हाथ धोल खुशी तार आगे जा हाथ धोते हाथ धोते गाधे के से अरे अजा सांगे काम चल कि अजा सांगे काम चल देखिक धीरे धीरे ना गोड़े बाजी अच्छे धीरे धीरे फावड़ा ना टेक तू जे कि फावड़ा टिकटे हाँ हाँ ट्रैक्टर बोले रास्ता बनाऊ छु हाँ दे दे हजाम दे दे ना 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 बापा सुनो बजरंगी नाई ना बजरंगी दुष्ट ना दुष्ट ना अजा दे दे अजा कर सारंतु लास्ट पुणी तेज डाक दे अजा को दे दे मूर्ख दे दे हाँ हाँ ऑस्ट्रेलिया आंटी डाकुले कहले बजरंगी को आम घर को आने तु जी तक जीव कौन कर घर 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 ऊपर घर सब देखी हाउ हाउ जदि देखु भिडियो खुश हो मन रखी कौन तु सब मन रखी छु ओके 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 म्याऊ म्याऊ बबलू देखा जा रही है बबलू लाइक शेयर सब्सक्राइब का कुछ बबलू बबलू बबाई बबलू मामू कौन कहली मामू बबलू हमको केमिदी मामा कहि छी बसी के देखिले जते मोबाइल तो केमि देखिबु अंटा सीधा कर कि सीधा स्ट्रेट अंटा हां मुंडो ऊपर को आ टिके मुंडो ऊपर टीचर कहले तो क्लास फास्ट मूर्ख तु ये लगे शुणु कौन खाइब कह तु जो फास्ट कौन खाइबू ओ हेतले पनीर में कराई जी के जी
ସ୍ପେଶାଲ ଦିନ ବୋଲିକିରି ମୁଁ କହିଲି ତୁ ଫାଷ୍ଟ ହେଇଛୁ ଯେ କହିଲି ମୁଁ ଫାଷ୍ଟ ଫାଷ୍ଟ କିଛି ହେଇନି ମୋ ବଜରଙ୍ଗୀ ପିଆ ଆଜି ମାନେ ତାର ଲାଇଫର ପ୍ରଥମ ପରୀକ୍ଷା ଦେଇଛି ସ୍କୁଲ ଆରେ ଏଠି ତାକେ ସମସ୍ତ ଭିୟର୍ସ ମାନଙ୍କୁ ମୁଁ କହିଦେବି ତୁ ଫାଷ୍ଟ ହେଇଛୁ ଫାଷ୍ଟ ହେଇଛୁ ମୋ ବଜରଙ୍ଗୀ ତା ଲାଇଫର ଫାଷ୍ଟ ପରୀକ୍ଷା ଦେଲା ସରପ୍ରାଇଜ ଟେଷ୍ଟ ଆଜି ସକାଳେ ସ୍କୁଲ ଗଲାକୁ 6:30 ପାଖାପାଖି 7:30 ତା ସ୍କୁଲ 6:30 ତା ଟିଚର ଫୋନ କଲେ କି ଆଜି ଆଣ ଯେମିତି ଆଣିବ ସ୍କୁଲକୁ ଆଜି ସରପ୍ରାଇଜ ଟେଷ୍ଟ ସେଠୁ ଗଲା ଛାଡ଼ିକି ଆସିଲା ବାପୁ ତା ମାର ଚିନ୍ତା ପରୀକ୍ଷା ମାନେ କଣ କରିବା କଣ ନାହିଁ ପୁଅ ଯେମିତି ମେଟ୍ରିକ ପରୀକ୍ଷା ଦେବ ମାର ସେଇ ଚିନ୍ତା ହେଲା ଏଇ ନର୍ସରୀରୁ ବି ସେଠୁ ହସୁଛି ସେଠୁ ମୁଁ କହିଲି ଚିନ୍ତା କରନି ତୁ ଭାବି ଦେ ଆମ ପୁଅ ତ କିଛି କହୁନି ସେ ଘରେ ଯେତେବେଳେ ମନ ହେଲା କହୁଛି କେତେବେଳେ ନାହିଁ ଘରେ କହୁଛି ସ୍କୁଲରେ ନାହିଁ ସ୍କୁଲରେ କହିଲେ ଘରେ ନାହିଁ ସେମିତି ତା ଇଚ୍ଛା ହେଲେ ସେ ସାର୍ଙ୍କ ଆଗରେ କହିବ ନହେଲେ ନାହିଁ ତୁ ଭାବିକି ଚାଲ ପୁଅ ଫେଲ୍ ହେଇପାରେ ଅତି ଅତି ମାନେ ଯେଉଁଟା ଖରାପ ହେଇପାରେ ସେଇଟା ପାସ ରଖିକି ଚାଲିଥିବା ଯେ ଯଦି ପାସ୍ ବି ହେଇଯିବ ଭଲ ଲାଗିବ ମୁଁ ଏକ୍ଚୁଲି ସେଇଟା କହୁଥିଲି କିନ୍ତୁ ମୁଁ ଯାଇଥିଲି ବାହାରକୁ ହଠାତ୍ ଫଟୋଟା ଆସିଲା ହ୍ୱାଟ୍ସଆପ୍ରେ ତାଙ୍କ ସ୍କୁଲ ତ ସେ ଫଟୋ ମାନେ ଏଇଠି ଦେଖନ୍ତୁ ଏଇ ସାଇଡ଼ରେ ଯେଉଁ ଫଟୋଟା ଅଛି ଏଇଟା ଆକ୍ଚୁଆଲି ମୋତେ ହ୍ୱାଟ୍ସଆପ୍ରେ ଆସିଲା ଦେଖିଦିଅନ୍ତୁ ଭଲସେ ତିନି ତିନି ଜଣ ଛୁଆ ଫାର୍ଷ୍ଟ ତିନି ଜଣ ସେକେଣ୍ଡ ତିନି ଜଣ ଥାର୍ଡ଼ ତିନି ଜଣ ନର୍ସରୀରେ ଦୁଇ ଜଣ ଫାର୍ଷ୍ଟ ସେକେଣ୍ଡ ତାଙ୍କର ବି ଅଛି ମାନେ ଏଇଟା ଗୋଟେ ଟାଇପ୍ ଅଫ୍ କି ମାନେ ଯେଉଁ ରେକର୍ଡ଼ ଆଉ ତାଙ୍କ ସ୍କୁଲର ଆଉ ସେମାନେ ପଠେଇଥିଲେ ତୁମକୁ ଦେଖିଲି ଆରେ ବଜରଙ୍ଗୀ ମୋର କ'ଣ ଫାର୍ଷ୍ଟ ପଳାଇ ଆସିଛି ଅସମ୍ଭବ ଜିନିଷ ମାନେ ବିଲିଭ ବିଲକୁଲ ବି ହେଲାନି ଯେ ଇଏ କ'ଣ କ୍ଲାସ୍ରେ କହିଲା କ'ଣ ପାଇଁ ତାକୁ ଫାଷ୍ଟ କଲେ ମୁଁ ପଚାରିଲି ଯାଇକି ତାଙ୍କ ମ୍ୟାଡ଼ାମ୍କୁ ଲାଷ୍ଟରେ ଫୋନ୍ କରିକି କ'ଣ ପାଇଁ ଫାଷ୍ଟ କରିଛୁ ସେ କ'ଣ କଲା ଯେ ଫାଷ୍ଟ କଲ ସେ କିଛି କହିଛି ନ କହିଛି ସେମାନେ କହିଲେ ନା ଆମେ 4-5 ଜଣ ଯାହା ବି ଗ୍ରୁପ୍ ହେଇକି ପଚାରିଲୁ ଯିଏ ଯାହା କ୍ୱେଶ୍ଚିନ୍ ପଚାରିଲା ସେ କହିଛି ଆନ୍ସର୍ ଦେଇଛି ସେ ଗୀତ ହଉ ଫଳ ହଉ ଫୁଲ ହଉ ଯାହାର ନାଁ ଯେମିତି ଯାହା ହିନ୍ଦୀରେ ବି କିଛି କଥା କହିଛି ହିନ୍ଦୀରେ ବି କିଛି କଥା କହିଛି ତ ସେଥିପାଇଁ ସେ କ୍ଲାସ୍ରେ ଫାଷ୍ଟ ହେଇଛି କ୍ଲାସ୍ରେ ଫାଷ୍ଟ ନାହିଁ ମୁଁ ତାର ହେଇଛୁ ସରପ୍ରାଇଜ୍ ଟେଷ୍ଟରେ ଫାଷ୍ଟ ତ ମୁଁ ନଥାନ୍ତି ୟାର ଦେଖ ଇଏ ସାଙ୍ଗେ ସାଙ୍ଗେ ଗର୍ବ କରୁଛି କିଏ ତାକୁ ଘରେ ପାଠ ପଢାଉଥିଲା ଫାଷ୍ଟ ହୁଅନ୍ତାନି କି ଆଉ ତୁ କହିନଥିଲୁ ଏଇନେ ନାହିଁ କହୁଥିଲି କ୍ୟାମେରାରେ ସମସ୍ତେ ଦେଖିବେ ବୋଲୁଛି ଗୌତମ ବୁଦ୍ଧ ଭଳିଆ କଥାବାର୍ତ୍ତା କରୁଥିଲେ ତ ମାନେ ଟିକେ ବି ଗର୍ବ ଅହଙ୍କାର ନାହିଁ ସେଭଳିଆ ଆଉ ଠିକ କ୍ରେଡିଟ ନବ ଯେତେବେଳେ କ୍ୟାମେରା ବନ୍ଦ କରିଦେଇ କ୍ୟାମେରାଟା ଖାଲି ବନ୍ଦ କରି ସାରେ ଯେତିକି ମୁଁ ଖୁସି ଯଦି ସେ ଥାର୍ଡ ନମ୍ବରରେ ବି ତା ନାଁ ଥାନ୍ତା ମୁଁ ସେତିକି ଖୁସି ଫାଷ୍ଟ ହେଇଥିଲି ପନିର ଥାର୍ଡ ହେଇଥିଲି ପନିର କିଛି ଫରକ ପଡ଼ୁନି ପରୀକ୍ଷା ଦେଲା ଦି ଚାରି ପଦ କଣ ପଚାରିଲା ଯେ କହିଲା ଆଟେମ୍ପ୍ଟ କଲା କହିବାକୁ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ଏ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଲାଇଫରେ ଲାଗି ରହିଥିବ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ ନା କ'ଣ ନା କ'ଣ କିରେ ମୋ କଥା ତ ଆମେ ଏଗ୍ରି କରିବନି ଯେ ତାର ଟିକେ ଦରକାର ନାହିଁ ପଢାପଢି ମାର୍କ ଇଏ ସିଏ ମୁଁ କେବେ ତା ମାର୍କ ଭିତରେ ପଶିବିନି ଠିକ ଦେଖାଯାଉଛି ଡକ୍ଟର ସେଇଟା କିଣା ହେଲା ମୋ ପୁଅ ଡକ୍ଟର ହେଇସାରିଲାଣି ଟିଚର ଦେଖା ହେଲେ ଛାତରେ କୋଉ ଟିଚର ବଡ଼ ମମି ଟିଚର ପଣ୍ଡା ମମି ଟିଚର ଏ ଯୋଉ କଣ ପଣ୍ଡା ମ୍ୟାଡାମ ଟିଚର ଏଇଟା ସବୁ କହୁଛି ଆରେ ମିଦି ଯେ ସରିଯାନ୍ତି ଫିଲ୍ମରେ ଦେଖାନି ପୁରା ଭୁସି ଦିଅନ୍ତି ସେ ଇଞ୍ଜେକ୍ସନ୍ ଟାକୁ
ଇଞ୍ଜେକ୍ସନ ଦିଆ ହୁଏନି ତାକୁ ଦବା ରବିବାର ଦିନ ତାର ଅଛି ଇଞ୍ଜେକ୍ସନ ଦେଖ ନା କେତେ ସମୟ ଆଣି ଭିଡ଼ିଓ କରୁନଥିଲି କିଛି ସାଉଣ୍ଡ ନଥିଲା ଯେମିତି କ୍ୟାମେରାଟା ଅନ୍ କରିଦେଇଛି ରାସ୍ତାରୁ ଟ୍ରକ୍ ପାଣି ପେପେ ପାଣି ପେପେ ପାଣି ପେପେ ଅନେଇଥାନ୍ତି ମୁଁ କେତେବେଳେ ଭିଡ଼ିଓ କରିବି ଖାଲି ସାଙ୍ଗେ ସାଙ୍ଗେ ହର୍ନ ମାରିବେ ଆଉ ଛାଡ଼ ଆମେ କାଲି ଭୁବନେଶ୍ୱର ବାହାରୁଛୁ କାଲି ଆମେ ଭୁବନେଶ୍ୱର ଯାଉଛୁ ଆଜି ଭୁବନେଶ୍ୱର କାଲି ଯିବା କାଲି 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 ଯିବା ମାମା କହୁଥିଲେ ଆଜି ଯିବା ତୋ ମାମା ଠକୁଛୁ ନହେଲେ ତୁ ଠକୁଛୁ ଠକୁନୁ ଭୁବନେଶ୍ୱର ଗଲେ କ'ଣ କରିବୁ କ'ଣ କରିବୁ ଭୁବନେଶ୍ୱର ଗଲେ କ'ଣ କରିବୁ ତା ସାନ ଜେଜେବାପା ଲକ୍ଷ୍ମୀ ଗୁଣ୍ଡା ତାକୁ ଗୋଟେ କାର ଦେଇଥିଲେ ଏଇଟା ସେ ମନେ ରଖିଛି ଆଉ କଣ ହେଇଥିଲା ବବଲୁ ବବଲୁ କାକା ବବଲୁ କାକା ଘରେ ଥିବ ତାର ମନେ ନାହିଁ କଣ ହେଇଥିଲା ଅପରେସନ ହେଇଥିଲା କାବୁଲ ପଡୁଛି ତଳେ କାବୁଲ ପଡୁଛି ତଳେ ହଁ ପଡିଲା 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 କାବୁଲ ମୁଣ୍ଡ ବାଜିବ ଉଠୁ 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 ମୁଣ୍ଡ ବାଜିବ ସେ ଆକ୍ଚୁଆଲି ଯାହା କହିଲା ସତ କଥା କହିଲା ଭୁବନେଶ୍ୱର ଆମେ ଖାଲି ଯାଉଛୁ ସେଇଥିପାଇଁ ମୋ ଭାଇ ମାନେ କାକା ସାନ ପୁଅ ଯୋଉଟା କାବୁଲୁ ବଡି ବିଲ୍ଡର ମୁଁ ଯେଉଁଟାକୁ କହେ ମୁଁ ତାର ଆକ୍ଚୁଆଲି ଆଖିରେ ବାଜିଯାଇଥିଲା ବାଣ ଗୋଟେ ତ ଆଖି ପତା ଫାଟି ଯାଇଥିଲା ଏଇଟା ନଭେମ୍ବର ମାସର କଥା ମୁଁ କହୁଛି ରେ ବାପା ସାଉଣ୍ଡ କରୁନି ଏଇଟା ହେଉଛି ନଭେମ୍ବର ମାସର କଥା ଆକ୍ଚୁଆଲି ସେ ଦିୱାଲି ଟାଇମ୍ରେ ହିଁ ବାଣ ଫୁଟିଲା ସମୟରେ ସେ ଫୁଟୁନଥିଲା କିନ୍ତୁ ଆଉ ଜଣେ ଫୁଟୁଥିଲା କିନ୍ତୁ ସେ ବାଣ ଭିତରେ ଯେଉଁ ଗୋଡ଼ି ଟାଇପ୍ର ଜିନିଷ ଥାଏ ଆସିକି ବାଜିଲା ଆଖିରେ ସିଧା ଆଖି ପତା ଫାଟି ପୁରା ମାନେ ମୋର ଭିଡ଼ିଓ ଯେଉଁମାନେ ରେଗୁଲାର ଦେଖୁଥିବେ ବହୁତ ମାନେ ଛଅ ମାସ ହେଲାଣି ତ ସେମାନେ ଜାଣିଛନ୍ତି ଦେଖିଛନ୍ତି ମାନେ ଦେଖିନାହାନ୍ତି ବି କହିଦେଉଛି ତା ଆଖି ପୁରା ପତା କଣା ହେଇଯାଇଥିଲା ଆଖି ଭିତରେ ଏତେ କିଛି ବାଜିନଥିଲା ବଟ୍ ଏଇଟା ଫାଟିକି ବ୍ଲଡ଼୍ ବାହାରୁଥିଲା ତ ସେ ସମୟରେ ଯାହା ଯେମିତି ଡକ୍ଟରଙ୍କୁ ଦେଖେଇଥିଲୁ ଏବେ କ'ଣ ହେଲା କହୁ ତ କିଛି ଦିନ ପୂର୍ବରୁ ତାକୁ ବିଲକୁଲ ଦେଖାଗଲାନି ଏଇ ଗୋଟେ ଆଖିରେ ଦେଖାଗଲାନି ପୁରା ଝାପ୍ସା ଝାପ୍ସା ଦେଖାଗଲା ତାପରେ ସମସ୍ତେ ପାଟି କଲେ ଘର ସାରା ଲୋକ ଗଲା ଗୋଟେ ବଢ଼ିଆ ଜାଗାରେ ଦେଖେଇଲା ଦେଖିଲା ପରେ ସେ ଡକ୍ଟର କହିଲେ ରେଟିନା ଟିକିଏ କ୍ରାକ୍ କରିଛି ଆଖି ଭିତରେ ଆଉ ଏବେ ଯଦି ଅପରେସନ୍ କରାଯିବ ଆଗକୁ ବିଲକୁଲ ଦେଖାଯିବ ତା ଭିତରେ ଆଖି ଭିତରେ ଗୋଟେ ଲିକ୍ୱିଡ଼ ଅଛି ସେଇଟା ବାହାରକୁ ପଳାଇ ଆସିବ ଆଉ ବିଲକୁଲ ଦେଖାଯିବନି ତ ଯାହା ବି ହଉ ସେଥିପାଇଁ ଅପରେସନ୍ଟା କରାଗଲା ଦୁଇ ତିନି ଦିନ ଆଗରୁ ଅପରେସନ୍ ହେଇଛି ଆମେ ଯାଉ ସବୁ ଟିକେ ତାକୁ ଦେଖିକି ଆସିବୁ ଭଲ ଲାଗିବନି ନା ତାର ଅପରେସନ୍ଟା ହେଇଛି ଏଇଠି ପାଖରେ ଅଛି ତ ମୁଁ ଖୁସି ଦି ନାନୀ ସମସ୍ତେ ଯିବୁ କାଲି ଟ୍ରେନ୍ରେ ଦେଖିକି ଆସିବୁ ସେ ତ ଯାହା ଭୁବନେଶ୍ୱର ଯିବା ଗୋଟେ ମଜା କଥା ହେଉଛି କି ମୋ ବଜରଙ୍ଗୀର ଟ୍ରେନ୍ ଜର୍ନି ଫାଷ୍ଟ ଟ୍ରେନ୍ ଜର୍ନି ନାଇଁ ନାଇଁ ଫାଷ୍ଟ ନାଇଁ ଭୁଲ କହିଲି ସେକେଣ୍ଡ ଟ୍ରେନ୍ ଜର୍ନି ଫାଷ୍ଟ ଟ୍ରେନ୍ ଜର୍ନି ଥିଲା ମୁଁ ଯେତେବେଳେ ତାକୁ ଝାରସୁଗୁଡ଼ାରୁ କୋଲକାତା ନେଇକି ଯାଇଥିଲି ପୁରା ବାଟ ସାରା ମୋତେ ଛିଡ଼ା କରିଦେଇଥିଲା ବାଥରୁମ୍ ପାଖରେ କାନ୍ଦି କାନ୍ଦି କାନ୍ଦରାଟା ଥିଲା ପ୍ରବଳ ଏଇଟା ତାର ସେକେଣ୍ଡ ତ ସେ ଜାଣିବ କେମିତି କ'ଣ ଟ୍ରେନ୍ ଜର୍ନି କ'ଣ ଲାଗେ କ'ଣ ନାହିଁ ସେଥିପାଇଁ ସେ ବି ବହୁତ ଏକ୍ସାଇଟେଡ଼ ଆମେ ବି ଏକ୍ସାଇଟେଡ଼ କେମିତି କ'ଣ ତାକୁ ନେଇକି ଏଇଠୁ ସରିସାରିଲା ମୋତେ ପହଞ୍ଚିବୁ ଭୁବନେଶ୍ୱରରେ ଏଇଠୁ ଗପିବା ଆରମ୍ଭ କରିବୁ ଯେ ଭୁବନେଶ୍ୱରରେ ସରିବ ମେ ବି କାକା ଘରେ ସରିବ ତ କାଲି ଗୋଟେ ଇଣ୍ଟରେଷ୍ଟିଂ ହବ ଦିନଟା ଯିବୁ ଭୁବନେଶ୍ୱରରେ ସେଠି ମୁଁ ମସ୍ତି ହେବ ସବୁ ଦେଖେଇବି ମୁଁ ଭିଡ଼ିଓ ଦେଖୁଥିବେ କିନ୍ତୁ ନ ଦେଖିଲେ କେମିତି ଜାଣିବେ ଆଉ କାଲି ଖାସ୍ କରିକି ମୋ ବଜରଙ୍ଗୀର ସ୍ପେଶାଲ ଟ୍ରେନ୍ ଜର୍ନିଟା ଦେଖେଇବା ନା କ'ଣ ଭିଡ଼ିଓ ଦେଖୁଥାନ୍ତୁ କାଲି କାଲି ମୋ ବାଟରୁ ବାହାରିଥିଲା ନା ଚିତିସାପ ବାହାରିଥିଲେ କ'ଣ ହେଇଥାନ୍ତା କାଇଁ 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 ବାଟ ଘରକୁ ଯାଉଛନ୍ତି କାଇଁ କାଇଁ ରୋ ରୋ ତମେ କିଛି କିଛି
ସେଟା ଇଆଡ଼େ ପଳେଇ ଆସ, ଯାଉନି ମା ସେଟା, ସେଟା ଯାଉନି, ନାଇଁ ନାଇଁ ସେ ପଳେଇ ମାନେ ଅବାଗିଆ ହବ, ପାଣି ପକେଇଦେଲେ ଯଦି ପଶୁଗଲା କଡ଼ା ଭିତରେ ପାରିବାନି, ଟ୍ରେନ୍ରେ ନେଇକି ଯିବୁ କହୁଛୁ, ଟ୍ରେନ୍ରେ ଶୁଣୁ ଯୋଉ କହନ୍ତି ନି ସିଟ୍ ମିଳିବ କି ନାହିଁ ଜଣା ନାହିଁ, ଯଦି ସିଟ୍ ନ ମିଳିଲା ତୁ ତୋର ଏଇଟା ନେଇକି ଯିବ, ବସ୍ ପଡ଼ିବ ଆଉ ହେଲା, ମଜା ହବ, ଏରା ସବୁ ଆଣିଛି କାଲି ବାଟ ସାରା ଖାଇ ଖାଇ ଯିବା, ହେଲା ବାଟ ସାରା ଖାଇ ଖାଇ ଯିବା, ଅରେଞ୍ଜ ବ୍ଲୁ କୋଚ୍ ମାନେ ବର୍ତ୍ତମାନ ସମୟ ହେଲାଣି 10:00, ଆଉ ଆମେ ସବୁ କାମ ଦାମ ସାରି ଖାଇ ପିଇକି ଆସିଲୁଣି ଶୋଇବୁ, କାଲି ସକାଳେ ପୁଣି ଜଲ୍ଦି ଉଠିଲେ ଆମେ ଯିବାର ଅଛି ଭୁବନେଶ୍ୱର, 6:15 ଟ୍ରେନ୍, ତ ଜଲ୍ଦି 4:30 to 5 ଉଠି ସବୁ କାମ ଦାମ ସାରି ବାହାରି ପଡ଼ିବୁ ଆମେ ଷ୍ଟେସନକୁ, ତ କାଲି ଦିନଟାରେ ବ୍ଲଗ୍ ବି ମସ୍ତ ମଜା ହେବ, କାଲି ଆମେ ଯିବୁ ନା ତ ବଢ଼ିଆ ମଜା ଲାଗିବ, ମୋର ଯେଉଁମାନେ ଭିଡ଼ିଓ ଆଜି ଦେଖୁଛନ୍ତି ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଆଉ ତାଙ୍କୁ ରିକ୍ୱେଷ୍ଟ କରୁଛି କି କାଲି ଭିଡ଼ିଓଟି ମଧ୍ୟ ମିସ୍ କରିବେନି, ବଜରଙ୍ଗୀର ମାନେ କହିବାକୁ ଫାର୍ଷ୍ଟ ଟ୍ରେନ୍ ଜର୍ନି, କାହିଁକିନା ଯେବେ ସେ ଆଉ ଥରେ ବସିଥିଲା ତ ମାତ୍ର 6 ହେଇଥିଲା, ଏଇଟା ସେ ଜାଣିବ କ'ଣ ହେଉଛି, କେମିତି ଉତ୍ପାତ ହେଉଛି, କ'ଣ ମଜା କରୁଛି ସବୁ ଦେଖେଇବି, ରହିଲି, ଜମା ମିସ୍ କରିବେନି କାଲି ଭିଡ଼ିଓ ଦେଖିବା ପାଇଁ, ଯଦି ଆଜି ଭିଡ଼ିଓ କିଛି ଭଲ ଲାଗିଛି ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବେ, ହେଲା ସବସ୍କ୍ରାଇବର୍ ବଢ଼େଇବାରେ ହେଲ୍ପ କରିବେ ନିଶ୍ଚିତ, ରହିଲି, ଦେଖା ହେବ କାଲି ସକାଳେ ଆଉ ଗୋଟେ ଭିଡ଼ିଓରେ, ଜୟ ହିନ୍ଦ୍, ବାଏ ବାଏ।